ସିଜନ୍ ପାଇଁ ଆପଣ ଇନାଗୁରେଟ୍ କରୁଛନ୍ତି, କ'ଣ ବାର୍ତ୍ତା ଦେବେ? ମୁଇଁ ପ୍ରଥମେ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଯେନ୍ କୋଭିଡ୍ ସମୟରେ, ମହାମାରୀ ସମୟରେ, ଖାଲି ସେଇ ସମୟରେ ଏନ୍ତା ସମୟ ଥିଲା ଯେନ୍ ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଥିଲା ଯେନ୍ଟାକି ବିଭିନ୍ନ ରାଜ୍ୟକେ ଅକ୍ସିଜେନ୍ ପଠାଇଥିଲା, ଏବଂ ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ଯେ ଆଜି ସବୁ ଆମର ବହୁତ ହସ୍ପିଟାଲରେ ଏନ୍ତା ଅକ୍ସିଜେନ୍ ପ୍ଲାଣ୍ଟ ମାନଙ୍କୁ ଲଗେଇଛନ୍। ଆଉ ଆମର ଆଜି ବଲାଙ୍ଗୀରରେ ଯେନ୍ 13 କିଲୋଲିଟରର ଅକ୍ସିଜେନ୍ ପ୍ଲାଣ୍ଟ ଇନେ ଲଗା ହେଇଛେ, ନିଶ୍ଚିନ୍ତ ଭାବରେ ଆମକୁ ଖାଲି କୋଭିଡ୍ ନୁହେଁ, ଅନ୍ୟ ଯେନ୍ ଆମର ଯେତେବେଳେ ପେସେଣ୍ଟମାନଙ୍କୁ ଅକ୍ସିଜେନ୍ ଦରକାର ପଡ଼୍ସି, ଇଟା ବହୁତ ସହାୟକ ହେବା, ଏବଂ ଇଟା ନିଶ୍ଚିନ୍ତ ଭାବରେ ଆମର ଯେନ୍ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲାନ, ଆମର ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସହିତ ଯେନ୍ ସ୍ୱାସ୍ଥ୍ୟ ପ୍ରତି ମାନ୍ୟ ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱତନ୍ତ୍ର ନଜର ଅଛେ, ଯେନ୍ ଚେଷ୍ଟା ଅଛେ, ଇଟା ତାର ଗୋଟେ ଉଦାହରଣ। 500 ବେଡ଼ ଅଛି, ବଟ୍ ଆପଣ ଜାଣିଛନ୍ତି BHS ମେଡ଼ିକାଲ କଲେଜ ଲିଙ୍କ ହେଇଗଲାଇଛି ପାଖାପାଖି ଅଞ୍ଚଳରେ, ସୋନପୁର ବହୁତ ବରଗଡ଼ରୁ ବି ମାନେ ଏଠି ପ୍ରାୟ ଆସୁଛନ୍ତି ଚିକିତ୍ସା ହେବାର ଲାଗି। ଆଉ ଅଦର ଦେନ୍ କୋଭିଡ୍ ଅଲସୋ ବହୁତ ଯେଉଁ ଆମର ନର୍ମାଲ ୱାର୍ଡ଼ସ୍ ଅଛି ସେଥିରେ ମଧ୍ୟ ଅକ୍ସିଜେନ୍ର ବହୁତ ଦରକାର ହେଇଛି, ଏବଂ ଇଟ୍ ଇଜ୍ ନଟ୍ ପସିବଲ୍ ଯେ ସମସ୍ତଙ୍କୁ ଯାଇକି ସିଲିଣ୍ଡର ବୋହିକି ଆଣିକି ଦେବାଟା ଏବଂ ତା'ର ଫିଲ୍ କରିବାଟା ବହୁତ କଷ୍ଟଲି ବି ପଡ଼ୁଥିଲା, ଆଉ ଟାଇମ୍ ଟେକିଂ ସିରିୟସ୍ ହେଉଥିଲା। ପେସେଣ୍ଟ ସେଫ୍ଟିକୁ ଦୃଷ୍ଟିରେ ରଖି କରିକି ଆମର ଦୁଇଟା BHS ପ୍ଲାଣ୍ଟ, ଆଉ ଆଜି ଯେଉଁଟା ଉଦ୍ଘାଟନ ହେଲା ଲିଣ୍ଡେର ଯେଉଁ ମେଡ଼ିକାଲ ଅକ୍ସିଜେନ୍ ଟ୍ୟାଙ୍କ ଅଛି, ତାକୁ ଆଜି ସେଥିରେ 13 KL ର ଗୋଟେ ପ୍ଲାଣ୍ଟ ବସିଛି, ଏବଂ ସେଟା ଡାଇରେକ୍ଟଲି ଲିକ୍ୟୁଡ଼ ଅକ୍ସିଜେନ୍ ବା କ୍ୟାନ୍ସର ଅକ୍ସିଜେନ୍ ଟେଲିଭେଣ୍ଟ ୱାର୍ଡ଼ ଗୁଡ଼ାକୁ ଦିଆଯିବ। ଆମର ମେଡ଼ିକାଲରେ ପ୍ରାୟ ସବୁ ଜାଗାରେ ମ୍ୟାନିଫୋଲ୍ଡ ସିଷ୍ଟମ ଦିଆଯାଇଛି, ଏବଂ ଆମେ ଆଶା କରୁଛୁ ଯେ ଏଣ୍ଟାୟାର ଯେଉଁ ନର୍ମାଲ ପେସେଣ୍ଟର ଯେଉଁ ରିକ୍ୱାରମେଣ୍ଟ ହେଉଛି ମେଡ଼ିକାଲ ଅକ୍ସିଜେନ୍, ଏବଂ କୋଭିଡ଼ ଟାଇମ୍ରେ କି ଏ ପ୍ରକାରର ଯାହା ବି ଆଗାମୀ ଡେଟ୍ରେ ଯଦି କେବେ ବି କିଛି ରେସ୍ପିରେଟରୀ ଏପିଡେମିକ୍ସ ହୁଏ, ଡେଫିନେଟଲି ଏଇଟା ବହୁତ ହେଲ୍ପ କରିବ। ଡେଫିନେଟଲି ଅକ୍ସିଜେନ୍ ରିଲେଟେଡ୍ ସମସ୍ୟା ରହିବନି।